ओम नमो सहजता वरुणाय। ଆମେ ଏଇ ମନ୍ଦିରଟି ଅଳ୍ପ ଦିନ ହେଲା ଆମର 2018 ମସିହାରେ ଆମେ ମନ୍ଦିର କରିଛୁ, କିନ୍ତୁ ତାପରେ କରୋନା ସକାଶେ ଆମେ ଆଉ ଏଇ ଶିବ ବିବାହ ଶୀତଳ ଷଷ୍ଠୀ କରିପାରିନଥିଲୁ ଏବଂ ସବୁ ବର୍ଷ କେବଳ ବିଧି ରକ୍ଷା କରିବା ପାଇଁ ତାହା ହେଉଥିଲା, କିନ୍ତୁ ଏ ବର୍ଷ ଭଗବାନ ଶ୍ରୀ କୁଶଳେଶ୍ୱରଙ୍କ ଅପାର କରୁଣାରୁ ଆମେ କରୋନା ଭୟାବହତାରୁ ଟିକେ ରକ୍ଷା ପାଇଛୁ ଏବଂ ଆମେ ଭଲ ଭାବରେ ସମସ୍ତ କଲୋନୀବାସୀଙ୍କ ସହଯୋଗରେ ଆମେ ଏଇ ଆମର ଶିବ ବିବାହ ଉତ୍ସବ ଏବଂ ଶୀତଳ ଷଷ୍ଠୀ କରୁଛୁ। ଏଇ ବିବାହ ଉତ୍ସବ ଆମେ ତିନି ଦିନ ଧରି ପାଳନ କରୁଛୁ। 3 ତାରିଖରେ ଆମର ଯେଉଁ ବର ପିତା ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ଏବଂ କନ୍ୟା ପିତା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟଙ୍କ ଘରକୁ ନିମନ୍ତ୍ରଣ ସମସ୍ତ ଶୋଭାଯାତ୍ରା ସହ ଆମ କଲୋନୀବାସୀଙ୍କୁ ନେଇକରି ଆମେ ଯାଇଥିଲୁ ଏବଂ ଆଜି ମଧ୍ୟ ଆମର ଯେଉଁ କନ୍ୟା ଘର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସ୍ୱାଇଁ ତାଙ୍କ ଘରକୁ ଆମେ ବରଯାତ୍ରୀ ନେଇକି ଯାଇଥିଲୁ ଏବଂ ତାପରେ ଆସି ଆମର ଏଠି ବିବାହ ଉତ୍ସବ ଅନୁଷ୍ଠିତ ହେଉଛି।